ମୋତେ ଯେତେବେଳେ ତାଲା ଭାଙ୍ଗିକି ପ୍ରବେଶ କରାଗଲା, ତାପରେ ଯେତେବେଳେ ସବୁ ଶୁଣସାନ ହେଇଥିଲା, ସେ କିଛି ଟାଇମ୍ ଭିତରେ ତାଙ୍କର ଆଡ଼ଭୋକେଟ୍ ଆସିଲା। ଆଡ଼ଭୋକେଟ୍ ଆସିବା ପୂର୍ବରୁ ମୋତେ ପୋଲିସ କହିଥିଲେ କି ଯେହେତୁ ତାଲା ଭଙ୍ଗା ଯାଇଛି, ଏବେ ଆମେ କେମିତି ରହିବୁ। ଲେଡ଼ିଜ୍ ପୋଲିସ, ସିଏ ବି ତ ଗୋଟେ ଲେଡ଼ିଜ୍ ହିଁ ନା, ସେ ବି ତ ଗୋଟେ ଝିଅ ହିଁ ନା। ପୋଲିସ ହେଲେ କ'ଣ ହେଲା, ତାଙ୍କର କ'ଣ କିଛି ନାହିଁ କି। ଆମେ ତିନି ଜଣ ଝିଅ ସେ ଭିତରେ ଯେହେତୁ ଥିଲୁ, ଆମକୁ କହିଥିଲେ ପୋଲିସ କି ତମେ ତାଲା ପକେଇକି ରୁହ ଭିତରେ, ଆମେ ରହିଥିଲୁ ନିଜ ସୁରକ୍ଷା ପାଇଁ। ତାପରେ ଯେଉଁ ଆଡ଼ଭୋକେଟ୍ ସାର୍ ଆସିଥିଲେ, ବେହେରା ସାର୍, ଆଉ କିଛି ଆଡ଼ଭୋକେଟ୍କୁ ନେଇକି, ସେ ମୋତେ ବିଲକୁଲ ବି ଏ ପଦରେ କହିନାହାନ୍ତି କି କବାଟଟା ଖୋଲ ଆମେ ଭିତରକୁ ଯିବୁ, କି ତମେ କବାଟ କାହିଁ ପଚାରିଲ, ମୋ ସହିତ କୌଣସି ବି ଆଲୋଚନା କରିନାହାନ୍ତି, ସବୁ କଥା ମିଛ। ସେ ଡାଇରେକ୍ଟ ଆସିଲେ, ସେପଟେ ତାଙ୍କୁ ମିଡ଼ିଆ କ'ଣ ପଚାରିଲେ, ସେ ମିଡ଼ିଆ ସହିତ କଥା ହେଇଗଲେ ପଳେଇଲେ, ବା ସେତିକି। ମୋ ସହିତ ବିଲକୁଲ ବି ଆଲୋଚନା କରିନାହାନ୍ତି କି କବାଟ ଖୋଲିବା ପାଇଁ ମୋତେ ବିଲକୁଲ ବି କହିନାହାନ୍ତି। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆଡ଼ଭୋକେଟ୍ ତ ଥିଲେ, କହିଥିଲେ ଖୋଲିଥାନ୍ତି, ତାଙ୍କ କ୍ଲାଏଣ୍ଟ ଆସିଥାନ୍ତେ, ସେ ମିଶିଥାନ୍ତେ, ପୋଲିସ ପ୍ରୋଟେକ୍ସନ୍ ବି ତ ଥିଲେ। ପୋଲିସ ପ୍ରୋଟେକ୍ସନ୍ରେ ଯଦି ମୁଁ ଏତିକି କହିବା ପାଇଁ ଚାହୁଁଛି, ଯଦି ତାଙ୍କ ଦେହ ଏତେ ଖରାପ, ତାଙ୍କେ ସତରେ ଏତେ ଗୃହବନ୍ଦୀ ହେଇକି ନିଜକୁ ଇଏ କରୁଛନ୍ତି, ବାହାରକୁ ଯିବା ସେ କରିପାରୁନାହାନ୍ତି, ପୋଲିସ ପ୍ରୋଟେକ୍ସନ୍ ମାଗନ୍ତୁ। ପୋଲିସ ପ୍ରୋଟେକ୍ସନ୍ ମାଗିକି ଘରୁ ବାହାରନ୍ତୁ, ତାଲାଟା ଖୋଲନ୍ତୁ, ତାପରେ ହସ୍ପିଟାଲ ଯାଆନ୍ତୁ, ଯୁଆଡ଼େ ଯିବା କଥା ଯାଆନ୍ତୁ। ଆଉ ଆଜି ପର୍ଯ୍ୟନ୍ତ ଦେହ ଖରାପ ହେଇନଥିଲା, ବହୁ ଆଜି ଗୋଟେ ରାତିରେ ଘରେ ପଶିଗଲା ବୋଲି ବହୁ ଦେହ ଖରାପ, କାହାର ମାନସିକ ଚିନ୍ତା, ଏ ଖାଲି ଡ୍ରାମା ଆଉ କିଛି ବି ନୁହଁ।